ନନଭେଜରେ କଙ୍କଡ଼ା ହବ, କାହାକୁ ବା ଖାଇବାକୁ ଇଚ୍ଛା ହବନି। କିନ୍ତୁ 12 ବାର ଶ୍ରାବଣ ମାସ, ସପ୍ତାହକୁ ଶୁକ୍ରବାର ଖାଇବା, ଏମିତି ହେଇକି ପାଳି ପଡୁନଥିଲା। ଗଲୁ ୟୁନିଟ 4, କଙ୍କଡ଼ା ନେଇକି ଆସିଲୁ। ଦେଖନ୍ତୁ, ଏଡେ ଏଡେ ବଡ ବଡ, ବହୁତ ବଡ ବଡ କଙ୍କଡ଼ା। ମତେ ତ ଏ କଙ୍କଡ଼ା ବହୁତ ହଇରାଣ କଲେ। ଏମିତି ହେଲା ଯେମିତି କି ସ୍ୱାମୀ ଛାଡିକି ପଳେଇଲେ। ସେ କଙ୍କଡ଼ାକୁ ଧରିଲା ବେଳକୁ ସେ କଙ୍କଡ଼ା ଦୌଡ଼ିକି ପଳଉଥାନ୍ତି। ତାଙ୍କୁ ପୁଣି ଟେକିକି ଆଣିକି କଲା ବେଳକୁ ବହୁତ ବଡ ବଡ ହେଇଥିଲେ। ତ ଏତେ ଦିନ ପରେ ତ ଖାଇବ, ମାନେ କିଛି ଗୋଟେ କଙ୍କଡା ଛୋଟ ତ ଇଚ୍ଛା ହେଲାନି। ମୁଁ କହିଲି ସ୍ୱାମୀକୁ, ବଡ ବଡ ଆଣିଲେ ଖାଇବା, ନହେଲେ ମୁଁ ଖାଇବିନି କହିଲି। ତାକୁ ପ୍ରୋସେସିଂ କଲି। ଫାଷ୍ଟ କଙ୍କଡା ଗୁଡାକୁ ଲୁଣ ହଳଦୀ ମିଶେଇକି ଏମିତି କରିଦେଲି। ତାପରେ ଟିକେ ଘୋଡେଇ ଦେଲି। ତାପରେ ମଝିରେ ବି ସ୍ୱାମୀ ଫୋନ କରିଥିଲେ, ମାନେ କଙ୍କଡାକୁ କିଛି ହେଇନି ତ, ଠିକ ସେ କରିବୁ କହିକି ରଖିଦେଲେ। ମସଲା ପାଇଁ ରେଡି କଲି। ମସଲା ପରେ ଏମିତି ଫ୍ରାଏ କଲା ପରେ ମୁଁ ବି ଭାବିଲି କେମିତି କରିବି, କଣ କରିବି। ଘରକୁ ମମି ପାଖକୁ ଫୋନ କରିକି ପଚାରିଲି, ମମି, କଙ୍କଡା ତରକାରୀ କେମିତି ହବ? ମମି କହିଲା, ଏମିତି ଏମିତି ହବ। ତାପରେ ମୁଁ ଦେଖିବା, ଟ୍ରାଏ କରିବା। ଆଗରୁ ଦିଥର କରିଛି, ହେଲେ ମୋର ଆଉ ମନେ ପଡୁନି। ହେଲେ ଏମିତି କଲି, ହେଇଗଲା। ତା ଫାଷ୍ଟ ମସଲା ଫ୍ରାଏ କଲା ପରେ କଙ୍କଡା ପକେଇଲି। ଅନ୍ୟ ଗୋଟେ ସାଇଡରେ ଆଳୁ ବି ତେଲରେ ଫ୍ରାଏ କରିଦେଇଥିଲି, ସେକୁ ଆଣିକି ବି କିଛି ଟାଇମ ପରେ ପକେଇଲି। ଏମିତି ଲାଷ୍ଟକୁ ଦି ଜଣ ଯାକ ଖାଇଲୁ। ସେ ଡ୍ୟୁଟି ଗଲେ, ମୁଁ ରହିଲି। କିନ୍ତୁ ମେନ୍ କଥା, ସକାଳୁ ମର୍ଣ୍ଣିଂ ରୁ ମୋର ତ ଇଚ୍ଛା ନଥିଲା। ବର୍ଷା ହଉଥିଲା, ଯିବା ପାଇଁ ଇଚ୍ଛା ନଥିଲା କଙ୍କଡା ଆଣିବା ଲାଗି। ତାଙ୍କୁ କହୁଛି, ଯାଅ କିଛି ଗୋଟେ ଆଣିଦିଅ, କିନ୍ତୁ ସେ ଶୁଣିବାର ନାହିଁ। ଚାଲ ଯିବା ମାନେ ଯିବା। ବାଧ୍ୟରେ ବାଧ୍ୟରେ ଭିଜେଇକି ନେଇକି ଯାଇଥିଲେ। ଦେଖନ୍ତୁ, ଆଜିର ରେସିପି କଙ୍କଡା। ମୋର ତ ଭାରି ମନ ଖୁସି। ହେଲେ ବହୁତ ଦିନ ପରେ ନନଭେଜ ଖାଇବାକୁ ଇଚ୍ଛା ହଉନଥିଲା, କିନ୍ତୁ ପାଟି କଲା ପରେ ଖାଇଲି। ଦେଖନ୍ତୁ କେମିତି ହେଇଛି।